ଆଜି ବନାଇଥିଲି ସାତପୁରୀ ଭୋଗ, ଯେଉଁଟାକି ଆମ ଗଞ୍ଜାମରେ ପ୍ରସିଦ୍ଧ। ଭାଦ୍ରବ ମାସର ଅମାବାସ୍ୟା ଦିନ ଶ୍ରୀଜୀଉଙ୍କ ପୀଠରେ ଭୋଗ ଲାଗିଥାଏ। ଘରେ ଏହାକୁ କେମିତି ପ୍ରସ୍ତୁତ କରିଥିଲି ଚାଲନ୍ତୁ ଦେଖ। ପ୍ରଥମେ ମୁଁ ଏମିତି କିଛି ଗୋଟା ମସଲା ନେଇଥିଲି, ଯେଉଁଟାକି ହାଲକା ଭାଜିକି ତାକୁ ମୁଁ ଗୁଣ୍ଡ କରି ରଖିଦେଇଥିଲି। ତାପରେ କ'ଣ କ'ଣ ନେଇଥିଲି ଟିକେ ଏପଟେ ମୁଁ କଟୋରୀରେ ସବୁ ଦେଖେଇ ଦେଉଛି। ଉପମା, ତା ସହିତ ଦଲିଆ, ଆଉ କିଛି ଅଟା ବି ନେଇଥିଲି, ଗୁଡ଼, ନଡ଼ିଆ, କାଜୁ, କିସମିସ, ବାଦାମ, ଆପଣଙ୍କ ପାଖରେ ଯେଉଁ ବି ଡ୍ରାଇ ଫ୍ରୁଟ୍ ଥିବ ସେଇଟା ବି ବ୍ୟବହାର କରିପାରିବେ। ତାପରେ ମୁଁ ଗୋଟେ ଗୋଟେ କରି ସବୁ ସାମଗ୍ରୀକୁ ହାଲକା ଘିଅ ଦେଇ ଭାଜିକି ବାହାର କରି ରଖିଦେଲି। ଦେଖନ୍ତୁ ଏପଟେ କେମିତି ରଖିଛି। ତାପରେ ମୁଁ ପ୍ରଥମେ କଡ଼େଇରେ ଟିକେ ଘିଅ ଦେଇ ମୁଁ 1 ଲିଟର କ୍ଷୀର ଦେଇଥିଲି। ସେଇ କ୍ଷୀର ଦେଲା ପରେ ମୁଁ ସେଥିରେ ଗୁଡ଼ ବି ଆଡ଼୍ କରିଦେଲି। ଗୁଡ଼ ଆଡ଼୍ କଲା ପରେ ଏମିତି କିଛି ଛେନା ପରି ଦେଖାଯିବ, କିନ୍ତୁ କିଛି ଡରିବାର ନାହିଁ। ତାପରେ ଗୋଟେ ଗୋଟେ ସାମଗ୍ରୀ ଏଥିରେ ଉପରେ ପକେଇକି 10 ରୁ 15 ମିନିଟ୍ ବଏଲ୍ ହେଲା ପରେ ମୁଁ ଏମିତି ଘାଣ୍ଟି ଦେଲି। ତା ଉପରେ ଭାଜି ରଖିଥିବା ମସଲାକୁ ଦେଇ ସେଇଟା ବି ଘାଣ୍ଟିକି ରଖିଦେଲି। ତାପରେ ଗୋଟେ ପ୍ଲେଟ୍କୁ ବାହାର କରି ମୁଁ ହାଲୁଆ ବରିଆ ସଜେଇ ଦେଲି। ତା ଉପରେ ଭାଜି ରଖିଥିବା କାଜୁ, କିସମିସ ଆଉ କିଛି ରାଶିକୁ ବି ହାଲକା ଭାଜି ଉପରେ ମୁଁ ଏମିତି ଡେକୋରେଟ୍ କରିଦେଇଥିଲି। ଯଦି ଆପଣମାନଙ୍କୁ ଏହିପରି ଭୋଗ ଖାଇବା ଭଲ ଲାଗେ ତ ଥରୁଟିଏ ଘରେ ବନାନ୍ତୁ। ଆଉ ମୋର ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଥରଟିଏ ଘରେ ବନାନ୍ତୁ, ଆଉ କେମିତି ଲାଗିଲା ମେସେଜ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।